ମେଷ ରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଏମ୍ପରିୟର୍ ଆପଣଙ୍କ ନିଜ କାର୍ଡ଼, ଆଉ ରିଭର୍ସ ମଧ୍ୟ ଆସୁଛି ଟେନ୍ ଅଫ୍ ପେଣ୍ଟାକଲ୍ସ। ଆଜି ଅର୍ଥ କିଛି ଦଣ୍ଡ ଅଛି, ଆଜି ଅଧିକ ଖର୍ଚ୍ଚ ମଧ୍ୟ ଅଛି, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କିଛି ଜିନିଷ ଲସ୍ ହେବାର ଚାନ୍ସେସ୍ ଅଛି। ଏମିତି ବି ଆପଣଙ୍କର ଗୃହର ଅଧିପତି ମଙ୍ଗଳ ନିଚରେ ଅଛନ୍ତି, ବୁଧଙ୍କ ସହିତ ଅଛନ୍ତି, ଏଣୁ ନିଜ ଲୋକ ଆଜିକାଲି ଝଗଡ଼ା, ନିଜ ଲୋକ ସହିତ ଇସ୍ୟୁ ହୋଇପାରେ, ନିଜ ଲୋକ ଧୋକା ବି ଦେଇପାରନ୍ତି, ଆଜି ନିଜ ପାଖରେ ନିଜେ ଆଜି ହାରିଯିବେ। ଯେମିତି ଏସବୁ ଏଇଥରୁ ବାହାରିବା ପାଇଁକି ଉଇଲ୍ ପାୱାର୍ ରଖନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଜିଦ୍ଦି କରିକି ଅଲଗା କାମକୁ ଆଜି କରନ୍ତୁ ନାହିଁ, ଯେତିକ କାମ ଅଛି ତାକୁ ସଜାଡ଼ନ୍ତୁ, ଯେତିକ ଆପଣଙ୍କ ପାଖରେ ଯେଉଁ ସୋର୍ସ ଅଛି ତା'ର ମୂଲ୍ୟ ବୁଝନ୍ତୁ, ଯାହା ନାହିଁ ତା ପଛରେ ଗୋଡ଼ାନ୍ତୁ ନାହିଁ, ଏଣୁ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣ କିଛି ପରିମାଣରେ ଲାଭ ମିଳିବ ଆପଣଙ୍କୁ। ବୃଷ ରାଶି, 2 of Wands, 6 of Cups, 7 of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଲୋକ ସମ୍ପର୍କରୁ କିଛି ଲାଭ ମିଳିବ, ଆପଣଙ୍କର ମନର କଥା ଆଜି କିଛି ପୂରଣ ବି ହେବ, ବିଭିନ୍ନ କଣ୍ଟାକ୍ଟ ଦ୍ୱାରା ଆପଣ କିଛି ଲାଭ ପାଇବେ। ଆପଣ ଆଜି ଫୋନ୍କୁ ଆଜି ସର୍ଚ୍ଚ କରନ୍ତୁ, ନୂଆ କଣ୍ଟାକ୍ଟରକୁ ଦେଖନ୍ତୁ, ଏକ କାମ ଆପଣଙ୍କୁ ମିଳୁଛି, କଣ୍ଟାକ୍ଟ କରିପାରୁନାହାନ୍ତି, ଆଜି ଆପଣଙ୍କୁ ମିଳିଯିବ କିଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯଦି ମିଟିଂ ଅଛି, କଥାବାର୍ତ୍ତା କରିବାକୁ ଅଛି, ଏ ଦିଗ ବି ଭଲ ରହିବ, ଏନର୍ଜେଟିକ୍ ରହିବେ, ଆପଣଙ୍କୁ କିଛି ଅପରଚୁନିଟି ମିଳିବ। ଆପଣ ଯଦି ଦୂର ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ, ବହୁତ ଭଲ ଦିନ ଅଛି, ଆପଣଙ୍କୁ ସହଯୋଗ ମିଳିଯିବ, ବିଭିନ୍ନ ଏକ ଫ୍ରେଣ୍ଡଙ୍କ ଦ୍ୱାରା ଆପଣ ଆଜି ଲାଭ ପାଇବେ। ପାରିବାରିକ ଲାଇଫ୍ ବି ଭଲ ରହିବ, ଅଫିସ୍ ମ୍ୟାଟର ଆଜି କିଛି ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ 5 ଦୂବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, 9 of Swords ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛି, 5 of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି କରିପାରିବେ ସେତିକକୁ ସବୁବେଳେ ସଜାଡ଼ିକି ଅପ୍ ଟୁ ଡେଟ୍ କରିକି ରଖନ୍ତୁ, ସେତିକକୁ ଆପଣ ଇଗ୍ନୋର କରିକି ଆଉ ଏକ ନୂଆ ପାଇବି, ନୂଆ କିଛି କରିବି, ଆହୁରି ପଛରେ ଧାନ୍ତୁ ନାହିଁ, ସବୁ ବିଗିଡ଼ିଯିବ। ଆପଣ ଆଜି ହାର୍ଡ଼ୱାର୍କ କରନ୍ତୁ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ବିଜି ରହିବେ, ଏକ ନୂଆ କାମର ପଛରେ ଗୋଡ଼େଇକି ପୁରୁଣା କାମକୁ ନେଗ୍ଲେକ୍ଟ କରନ୍ତୁ ନାହିଁ, ତାକୁ ସଜାଡ଼ିକି ସାରିକି ଆପଣ ନୂଆ କାମକୁ ଯାଆନ୍ତୁ। ତା ସହିତ ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ଏ ଦିଗରୁ ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଆପଣ ଅନେଷ୍ଟ ହୋଇକି ରୁହନ୍ତୁ, ଆପଣଙ୍କର କାମ ଆଜି କିଛି ଆଗକୁ ବଢ଼ିବ। ଯଦି ଆପଣ ପାଖାପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ଟିକିଏ କଷ୍ଟଦାୟକ ଅଛି, ହେଲେ ବି ସୁଦ୍ଧା କାମ ଆଗକୁ ବଢ଼ିବ। ଆପଣଙ୍କର ପରିବାରର କୌଣସି ଗୁରୁଜନ ବ୍ୟକ୍ତିଙ୍କର ଆଜି କିଛି ନୂଆ କାମ ମଧ୍ୟ ହେବ, ଆପଣଙ୍କ ପାଇଁ ଆଜି ବହୁତ ପରିଶ୍ରମ ଅଛି। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଘାସ କିମ୍ବା ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, କିଙ୍ଗ୍ ଅଫ୍ କପ୍ସ, 4 of Wands, ଦ ଜଜ୍ମେଣ୍ଟ କାର୍ଡ଼, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବେଳେବେଳେ ଆମେ ଛୋଟ ଛୋଟ ଜିନିଷକୁ ଇଗ୍ନୋର କରିଦେଇଥାଉ, ଛୋଟ ଛୋଟ ଜିନିଷକୁ ନଜର ଦେଉନା, ବଡ଼ ଜିନିଷ ବଡ଼ ପାଇବାକୁ ଆମେ ସବୁବେଳେ ଗୋଡ଼େଇଥାଉ, ଆଜି ଛୋଟ ଛୋଟ ଖୁସି ଆପଣଙ୍କୁ ମିଳିବ, ଛୋଟ ଛୋଟ ଖୁସିକୁ ମଧ୍ୟ ଆପଣ ସାଉଣ୍ଟିକି ରଖନ୍ତୁ, ଦେଖିବେ ଇଏ ଗଦା ହୋଇକି ଏକ ସୁନ୍ଦର ପାହାଡ଼ ହୋଇଯାଇଥିବ। ଆପଣଙ୍କୁ ଆଜି କୌଣସି ଏକ ଛୋଟ ପର୍ସନ୍ ବା ପର୍ସନାଲିଟି, ଯିଏକି କର୍ମଚାରୀ ହୋଇପାରନ୍ତି, ଯେଉଁ ଖୁସି ଦେଉଛନ୍ତି, ଯାହା ବି କରୁଛନ୍ତି, ତାଙ୍କୁ ଆପଣ ଆଜି ତାକୁ ଶ୍ରଦ୍ଧାର ସହିତ ଗ୍ରହଣ କରନ୍ତୁ, ଆଉ ଥ୍ୟାଙ୍କ ୟୁ ବି ଦିଅନ୍ତୁ, ଦେଖିବେ ଏକ ସୁନ୍ଦର ଆଗକୁ ଏକ ଅପରଚୁନିଟି ମିଳିବ। ଷ୍ଟୁଡେଣ୍ଟମାନେ ଆଜି ବହୁତ ଭଲ ଦିନ ଅଛି, ଆପଣ ଦୂର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ, ମାଆମାନେ ପିଲାମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ, ମନର କିଛି ବୋଝ ଆଜି ଅଳ୍ପ ପରିମାଣରେ କିଛି ଲାଘବ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି କୌଣସି ପବିତ୍ର ବୃକ୍ଷ ମୂଳରେ ଦୀପଟିଏ ଜଳେଇ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି,
କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଫାଇନାନ୍ସକୁ ନେଇକି, ହେଲ୍ଥକୁ ନେଇକି, ଲିଗାଲ୍ ଡିସ୍ପ୍ୟୁଟ୍କୁ ନେଇକି ଆଜି କିଛି ବି ଚେଞ୍ଜ ହୋଇପାରେ, କାହା ପ୍ରତି ଆପଣ ଆଜି କିଛି ଭରସା ରଖନ୍ତୁ ନାହିଁ। କୁହାଯାଇଥାଏ ଯଦି ଯେତିକି ଦରକାର ତାଠାରୁ ଅଧିକ କାହା ଉପରେ ଯେତେବେଳେ ଭରସା ଆସିଯାଏ, ସ୍ପେଶାଲି କର୍ମଚାରୀଙ୍କ ଉପରେ, ସେତେବେଳେ ଠକିଥାନ୍ତି। ତେଣୁ ଆପଣ ଆଜି ଓଭର କନଫିଡେନ୍ସ କାହା ଉପରେ ହୁଅନ୍ତୁ ନାହିଁ, ଧୋକା ଖାଇବେ। କେୟାରଫୁଲ୍ ରୁହନ୍ତୁ ଡ୍ରାଇଭିଂ କରିବା ସମୟରେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି, କିଛି ସିକ୍ରେଟିଭ୍ଲି କାମ କିମ୍ବା ଜଏଣ୍ଟ ପ୍ରପର୍ଟି ଉପରେ ଅଛି, ମିଶିକି ପାର୍ଟନର ବିଜନେସ୍ କରୁଛନ୍ତି ତାରି ଉପରେ ମିଶିକି କିଛି ଯଦି ଅଛି, ଏ ଦିଗରୁ ଧୋକା ଖାଇବେ। ସେଥିପାଇଁକି ପ୍ରିନ୍ସିପୁଲ୍କୁ ଫଲୋ କରନ୍ତୁ, ନଚେତ୍ ଆପଣଙ୍କର କୌଣସି ଜିନିଷ ଲସ୍ ହୋଇପାରେ। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କୁ ଫାଇନାନ୍ସିଆଲ କିଛି ଅଧିକ ଖର୍ଚ୍ଚ ଅଛି, ଲସ୍ ହେବ, ଏମିତି ବି ଆପଣଙ୍କର ଫାଇନାନ୍ସ ଘରର ଅଧିପତି ଲସ୍ ଘରେ ଅଛନ୍ତି, କିନ୍ତୁ ବାହାରକୁ ଯିବା, ଯାତ୍ରା କରିବା, ଏ ଦିଗରୁ କିଛି ଲାଭ ମିଳିବ। ଯାତ୍ରାରେ କିଛି ଖର୍ଚ୍ଚ ହେବ, ଆଉ ଆପଣଙ୍କର ଏଇ ସମୟରେ କେୟାରଫୁଲ୍ ରୁହନ୍ତୁ, ନଚେତ୍ ଆପଣଙ୍କର କୌଣସି ସଜାଡ଼ି ହୋଇଥିବା କାମ ବିଗିଡ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି କୁଇନ୍ ଅଫ୍ ୱାଣ୍ଡସ୍, ନାଇଟ୍ ଅଫ୍ କପ୍ସ, ଦ ମେଜିସିଆନ୍ କାର୍ଡ଼। କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ଲାଭ ମିଳିବ। ଲୋକ ସମ୍ପର୍କ, ପବ୍ଲିକ୍ ଇଣ୍ଟରେଷ୍ଟ, ବାହାର କିଛି କାମ, ଏକ୍ସଟ୍ରା କାମ, ଏଇସବୁ ଦିଗରୁ ଆପଣ ଆଜି ଲାଭ ପାଇବେ। ଆପଣଙ୍କର ନିଜ ଲୋକ, ଭାଇ ଭଉଣୀଙ୍କ ଠାରୁ କିମ୍ବା ଏକ ଫ୍ରେଣ୍ଡଙ୍କ ଠାରୁ ଆଜି କିଛି ସହଯୋଗ ମିଳିଯିବ, ଆପଣଙ୍କୁ ବି ଲାଭ ମିଳିବ। ଆଜି ଲାଭ ହିଁ ଲାଭ, କରିଥିବା ପରିଶ୍ରମର ବି ଫଳ ପାଇଯିବେ। ଆପଣ ଫୋନ୍ ଦ୍ୱାରା କାମ କରନ୍ତୁ, ଏଇ ସମୟରେ ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ସବୁ ଭଲ ରହିବ। ଏମିତି ବି ଆପଣଙ୍କୁ ଏବେ ଫୋନ୍ ବି ମିଳିବାର ଅଛି କିଛି ଚାନ୍ସେସ୍। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍କୁ ଆପଣ ଆଜି ସର୍ଟ ଆଉଟ୍ କରିବେ, ଆପଣ ଏନର୍ଜେଟିକ୍ ରହିବେ, ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିବ। ଆପଣ ଫୋନ୍ ଦ୍ୱାରା କାମ କରିକି କଥାବାର୍ତ୍ତା କରିବା ଦ୍ୱାରା ମଧ୍ୟ କିଛି କାମ ଆପଣଙ୍କର ହୋଇଯିବ, ଆପଣଙ୍କ ପାଇଁ ଆଜି କିଛି ନୂଆ ଦିଗରୁ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆପଣ ଆଜି ଅଙ୍ଗୁର କିମ୍ବା ପିଜୁଳି ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି କିଙ୍ଗ୍ ଅଫ୍ ସୋର୍ଟସ୍ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼, ଇଏ ବି ରିଭର୍ସ, ଦ ଏମ୍ପ୍ରେସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଲସ୍ ହୋଇପାରେ, କୌଣସି କାମକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେ ନାହିଁ, ଆପଣ ଆଜି ଡିଷ୍ଟର୍ବ ରହିବେ। ଫାଇନାନ୍ସିଆଲ ଯଦି କାମ ଅଛି, ଏ ଦିଗରୁ ଆପଣ ଟିକେ ଟ୍ରାଏ କଲେ କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ। କିଛି ସିକ୍ରେଟିଭ୍ କାମ ଆପଣ ବାଧ୍ୟ ହେବେ କରିବା ପାଇଁକି, ଏ ଦିଗରେ ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ନହେଲେ ଆଗକୁ ଧୋକା ମିଳିବ। ଆପଣ ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, ଆପଣଙ୍କୁ ଲାଗୁଛି ଭିତରୁ କହୁଛି ଏଇଟା କରିବା କଥା ନୁହେଁ, ଷ୍ଟିଲ୍ ଆପଣ ଆଜି କିଛି ମିଷ୍ଟେକ୍ କରିବସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ବିଷ୍ଣୁ ସହସ ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି 9 ଅଫ୍ ପେଣ୍ଟାକ୍ଲିସ୍, ଦ ଡେଥ୍ କାର୍ଡ଼, ଦ ଷ୍ଟ୍ରେଙ୍ଗଥ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଆପଣଙ୍କର ହାତରେ, ଆପଣଙ୍କର ମାଇଣ୍ଡରେ ଆଜି ପୁରା କିଛି ନୂଆ ଚ୍ୟାଲେଞ୍ଜ ରହିବ। ଆପଣଙ୍କର ହାତରେ କିଛି ଏଭଳି ଏକ ଜିନିଷ ମିଳିବ ଯେ ଯେଉଁଟାକି ଆପଣ ଚାହୁଁଥିଲେ ବହୁ ଦିନ ପାଇଁକି। ଆପଣଙ୍କ ମାଇଣ୍ଡରେ ଏଭଳି ଏକ କନସେପ୍ଟ ସବୁ ଆସିବ ଯେ ସୁନ୍ଦର କ୍ରିଏଟିଭ୍ ମାଇଣ୍ଡ ଆସିବ ଆପଣଙ୍କର ଆଜି କିଛି ନୂଆ କାମ କରିବା ପାଇଁକି, ବହୁତ ଭଲ କଥା। ଆପଣ ଆଜି କୌଣସି ଦିଗରୁ ଅପରଚୁନିଟି ମିଳିବେ, ଏକ ମହିଳା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ, ଆଶୀର୍ବାଦ ବି ଦେବେ, କିଛି ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହୋଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ବି ଅଛି, ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ସ୍ପେଶାଲ କିଛି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଏକ ଗଛ ମୂଳରେ କିଛି ଶସ୍ୟ
ଆପଣ ପକାଇ ଦିଅନ୍ତୁ। ପିମ୍ପୁଡ଼ିକି ଚଢ଼େଇ କିଏ ବି ଖାଉ, ଖାଲି ଆପଣ ଏକ ପବିତ୍ର ଗଛ ମୂଳରେ କିଛି ଶସ୍ୟ ବିଞ୍ଚି ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ନାଇଟ୍ ଅଫ୍ ସୋର୍ଡ଼ସ୍, ଟୁ ଅଫ୍ ସୋର୍ଡ଼ସ୍, ଏସ୍ ଅଫ୍ କପ୍ସ, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି। ବେଳେବେଳେ ଆମର କୁହନ୍ତି ମନ ଚାହୁଁଛି ଘୋଡ଼ା ଚଢ଼ିବା ପାଇଁ, କର୍ମ କହୁଛି ଘାସ କାଟିବା ପାଇଁ କି। ଆପଣଙ୍କ ମାଇଣ୍ଡକୁ ଆଜି ବହୁତ ବଡ଼ ବଡ଼ ସବୁ ବହୁତ କାମ ଆସିବ, କିନ୍ତୁ ଆପଣ ଅପ୍ ଟୁ ଡେଟ୍ କରିନାହାନ୍ତି, ପ୍ରାକ୍ଟିକାଲରେ ନାହାନ୍ତି। ଆପଣ ପ୍ରାକ୍ଟିକାଲ ମଣିଷ, କିନ୍ତୁ ଆଜି ଆପଣ ନାହାନ୍ତି ପ୍ରିପେୟାର। ସେଥିପାଇଁ କି ଆପଣ ଆଗ ଫାଷ୍ଟ ସଜାଡ଼ି ନିଅନ୍ତୁ ଯେତିକ ପେଣ୍ଡିଂ କାମ ଅଛି, କିଛି କିଣାକିଣି କରିବାର ଅଛି ସେ ଦିଗ ଦେଖିବେ, କ୍ୟାରିୟର ଦିଗ ଦେଖିବେ, ଆପଣଙ୍କର ଚେଞ୍ଜ କରିବେ ଗୋଟିଏ ଜାଗାରେ, ଗୋଟେ ନୂଆ ଜିନିଷ କିଣିଲେ ତା ପାଇଁ ଗୋଟେ ପ୍ଲେସ୍ ଦରକାର ହୁଏ, ପ୍ଲେସ୍ ସଜାଡ଼ି ନାହାନ୍ତି, ପୁଣି ନୂଆ ଜିନିଷ କିଣିବା ପାଇଁକି ରେଡ଼ି ହୋଇଗଲେଣି। ଆଗ ଆପଣ ସ୍ଥାନ ଠିକ୍ ରଖନ୍ତୁ, ତାହେଲେ ଆପଣଙ୍କର କର୍ମ ଠିକ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଏକ୍ସଚେଞ୍ଜ କରିବେ, ଆପଣ କିଛି ନୂଆ ପ୍ରୋଜେକ୍ଟ ନୂଆ କାମକୁ କରିବା ପାଇଁକି ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, 10 ଅଫ୍ କପ୍ସ, ଦ ହୁଇଲ୍ ଅଫ୍ ଫର୍ଚୁନ୍, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି। ଆପଣ ଆଜି କୌଣସି ଯୋଗାଯୋଗ କରିକି, ଫୋନ୍ରେ କଥା ହୋଇକି, କିଛି ପ୍ଲାନିଂ କରିକି ଏକ ସୁନ୍ଦର ସିଚୁଏସନ୍କୁ ସଜାଡ଼ି ଦେବେ, ବହୁତ ଭଲ। ଆପଣଙ୍କର ଏକ ସ୍କିଲ୍ ଉଭରିକି ଆସିବ ବା ସମସ୍ତେ ଜାଣିବେ, ଆପଣ ସମସ୍ତଙ୍କୁ ସମସ୍ତେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ଫାଇନାନ୍ସିଆଲ୍ ଦିଗ ଆଜି ବହୁତ ଭଲ ରହିବ, ତା ସହିତ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଭାଇ ଭଉଣୀଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା, ଆଜି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହୋଇଯିବ, ଏଥିପାଇଁକି ମଧ୍ୟ ଆପଣ ଆଜି ଖୁସି ରହିବେ। ଅଫିସ୍ ମ୍ୟାଟର୍କୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ବହୁତ ବଢ଼ିଆ ଦିନ ଅଛି। ମହିଳାମାନେ ଆପଣଙ୍କ ଘରକୁ ଅତିଥି ଆସିବେ, ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଅତୀତକୁ ଯିବେ, ଅତୀତକୁ ଯିବେ ମାନେ ଏକ ପାଷ୍ଟ ମେମୋରି ଆପଣଙ୍କୁ ଆଜି ଫ୍ରେଶ୍ ହୋଇକି ସାମ୍ନାକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ କିଛି ଅଙ୍ଗୁର ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, 9 ଅଫ୍ ୱାନ୍ସ ରିଭର୍ସ ଆସୁଛି, କିଙ୍ଗ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, 5 ଅଫ୍ ୱାନ୍ସ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି। ଲଢ଼େଇ ଝଗଡ଼ା କଳି ଇସୁ ଏସବୁ ଆପଣଙ୍କୁ ବେଳେବେଳେ ବହୁତ ଖରାପ ଲାଗେ ଆଉ ଭଲ ବି ଲାଗିନଥାଏ, କିନ୍ତୁ ଆପଣ କାଦୁଅରେ ପଶିଛନ୍ତି, ଗୋଡ଼ ଧୋଇବାକୁ ହିଁ ପଡ଼ିବ। ଆଜି ବହୁତ ବିଜି ରହିବେ, ବିଭିନ୍ନ ଜାଗାକୁ ଯଦି ଯାତ୍ରା କରିବାକୁ ଅଛି ଯାତ୍ରା ବି କରିବେ, ଖର୍ଚ୍ଚ ବି ଅଛି, ଆଉ ଆପଣ ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣଙ୍କର କୌଣସି ଜିନିଷ ହଜିଯାଇପାରେ, ଚୋରି ହୋଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରାଉଛନ୍ତି ଫାଇନାନ୍ସିଆଲ୍ ହୋଇକି ବା କୌଣସି କାମକୁ ନେଇକି, ଆପଣ ଆଜି ପେସେନ୍ସଲି ହ୍ୟାଣ୍ଡେଲ୍ କରନ୍ତୁ ସିଚୁଏସନ୍କୁ, ନଚେତ୍ କିଛି ଆଜି ବିଗିଡ଼ିଯିବ ସିଚୁଏସନ୍, ଆପଣ ହିଁ ବେଶୀ ଲୁଜର୍ ହେବେ। ମହିଳାମାନେ ଆଜି ଖର୍ଚ୍ଚ କରିବେ, କିଣାକିଣି କରିବେ, ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଓଂ ବୁଂ ବୁଧାୟ ନମ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ଜଷ୍ଟିସ୍ କାର୍ଡ଼, 5 ଅଫ୍ ସୋର୍ଡ଼ସ୍, ଦ ଲଭର୍ସ କାର୍ଡ଼, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ତ ନ୍ୟାୟ ମିଳିବ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ, ବସ୍ତ୍ର ମିଳିବ, ଜୁଏଲାରୀ ମିଳିବ, ଆପଣଙ୍କୁ ଯାହା ଯାହା ଆବଶ୍ୟକ ଅଛି ଆଜି କିଛି ନା କିଛି ମିଳିବ, ଆଉ ପସନ୍ଦର ବି ମିଳିବ। ଯଦି ବିଭିନ୍ନ ଲୋକଙ୍କ ସହିତ ମିଟିଂ ଅଛି କିମ୍ବା ଗେଟ୍ ଟୁଗେଦର ଅଛି, କିଛି ପାର୍ଟି ଅଛି, ଆପଣ ଆଜି ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଯେଉଁ ଜାଗାକୁ ଯିବେ ପ୍ରଶଂସା ମିଳିବ, ଏମିତି ବି ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ଶୁଭଦାୟକ ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ନୂଆ କାମ ବି ଆରମ୍ଭ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ବହୁତ ସୁନ୍ଦର କଥାବାର୍ତ୍ତା ହେବ, ମିଟିଂ ମଧ୍ୟ ଆଜି ସୁଇଟେବୁଲ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।